ଶୁଭ ସକାଳ, ଜୟ ଜଗନ୍ନାଥ। ମୋ ମ୍ୟାରେଜ୍ ପରେ ମୁଁ ଯେତେବେଳେ ଫାଷ୍ଟ ରୋଷେଇ କରିଥିଲି, ମୋ ରୋଷେଇ କାହାକୁ ଭଲ ଲାଗିନଥିଲା। ବାହାଘର ପରେ 15 ଦିନ ଘରେ ରହିକିନି ତାପରେ ସ୍ୱାମୀଙ୍କ ସହିତ ବାହାରକୁ ପଳେଇ ଆସିଥିଲି। ଏଠିକି ଆସିଲା ପରେ ଯେତେବେଳେ ଯାହା ବି ରୋଷେଇ କରିକି ସ୍ୱାମୀକି ଖାଇବାକୁ ଦିଏ, ସ୍ୱାମୀକି ଭଲ ଲାଗେ ନାହିଁ। ହଁ, ସତରେ ମୁଁ ବି ଜାଣିଛି ମୋ ରୋଷେଇ ଏତେ ଭଲ ନଥିଲା। ହେଲେ ସ୍ୱାମୀ ଆଡ଼ଜଷ୍ଟମେଣ୍ଟ କରିକିନି ଖାଇଦିଅନ୍ତି, କିଛି କୁହନ୍ତି ନାହିଁ। ସେ କିଛି କୁହନ୍ତି ନାହିଁ ସତ, ହେଲେ ମୋତେ ଜମା ଭଲ ଲାଗେନି। ମନେ ମନେ ଚିନ୍ତା କରୁଥାଏ କେମିତି ସମସ୍ତଙ୍କ ପରି ଭଲ ରୋଷେଇ କରିପାରିବି। ଏଠି କିଛି ଦିନ ରହିଲା ପରେ ଶାଶୁଘରକୁ ଯାଇଥିଲି। ସେଠି 2 ବର୍ଷ ରହିଥିଲି। ମୋ ଶାଶୁ ମା ବହୁତ ଭଲ ରୋଷେଇ କରନ୍ତି। ସେଇ 2 ବର୍ଷ ରହିଲା ଭିତରେ ମୁଁ ବହୁତ ଭଲ ଭାବରେ ରୋଷେଇ ଶିଖି ଯାଇଥିଲି। 2 ବର୍ଷ ପରେ ପୁଣି ସ୍ୱାମୀଙ୍କ ସହିତ ଏଠିକୁ ଆସିଲି। ଏବେ ଯେତେବେଳେ ସ୍ୱାମୀକି ରୋଷେଇ କରିକି ଖାଇବାକୁ ଦେଉଛି, ସ୍ୱାମୀ ବହୁତ ଖୁସି ହେଇକିନି ଖାଇଦେଉଛନ୍ତି ଆଉ ବହୁତ ପ୍ରଶଂସା ବି କରୁଛନ୍ତି, ଯେଉଁଟାକି ମୋତେ ଏବେ ବହୁତ ଖୁସି ଲାଗୁଛି। ଆଜ୍ଞା ହଁ, ଏଥିରୁ ମୁଁ ଗୋଟେ କଥା ଜାଣିଲି ଯେ ଯେଉଁ କାମକୁ ଆମେ ମନ ପ୍ରାଣ ଦେଇ କରିଥାଉ, ସେଥିରେ ଆମକୁ ନିଶ୍ଚୟ ସଫଳତା ମିଳେ। ମୁଁ ମୋ ମନରୁ ଚାହିଁଥିଲି କେମିତି ଭଲ ରୋଷେଇ କରିପାରିବି ଆଉ ସେଥିରେ ସଫଳ ବି ମଧ୍ୟ ହେଲି। ଆଉ ହଁ, ଆପଣମାନେ ମନ ଦେଇକି ଯେଉଁ କାମ କରିବେ, ସେଥିରେ ନିଶ୍ଚୟ ସଫଳ ପାଇବେ।